मेषराश मेषराश रे व्यक्ति विशेष को पाई कर्म क्षेत्र रे जो चाप रहितला पूर्व रु जो मानसिक भार थिला ताहा आज कम रहइबो पारिवारिक जीवन आपण को हर्ष उल्लास मध्ये अतिवाहित करिवे संतान को हेतु को किछि चिंता थिले पिला को नै किछि टेंशन थिले ता दूरीभूत हेबो पूर्वाह्न समय रे मिष्टान्न आदि द्रव्य आपण भोजन करिवे मध्याह्न समय रे बा अपराह्न समय रे दूर यात्रा करिबा किंबा कोनोसी बंधु को आपण साक्षात करिवार जोग रहिछि दाम्पत्य जीवन सुखमय हेबो पारिवारिक जीवन समृद्धिपूर्ण रहिबो आपण को पई सुहरंग लाल हळदी एवं गोलापी एही रंगर वस्त्र व्यवहार करंतु शुभ संख्या हिसाब रे नंबर 1 एवं 9 को व्यवहार करंतु अधिक शुभ फल प्राप्ति पई भगवान सूर्य नारायण को आपण पोणा भोग बा आपण बेल्लो पोणा करंतु भोग करंतु सेथिरे किंतु गुड़ आपण को मिश्रित करी आपण सेथिरे सफा चीनी यूज करंतु नाही गुड़ मिश्रित करी गुड़ रे पोणा प्रस्तुत करी कदळी चकोटी बेल्लो चकोटी भगवान को अर्पण करंतु निश्चय शुभ फल प्राप्ति करी कर्म क्षेत्र को नै आज दिन रे अवसर समय मिलिबो पारिवारिक जीवन सुखपूर्ण हेबो आज दिन रे कोनोसी सभा समिति अनुष्ठानिक कार्य रे योगदान करी आत्मतृप्ति अनुभव करिवे कोनोसी द्रव्य आपण को हजि जाइथिले ता फेरस्त पाइबे उपहार सूत्र रु कोनोसी मित्र बंधु बा मां को ठारु किछि उपहार आपण पाई परंती दाम्पत्य जीवन रे किछि कलह थिले ता दूरीभूत हेबो अधिक शुभ फल प्राप्ति पाई आज दिन रे भगवान सूर्य नारायण को आपण प्रणाम करंतु क्षीर रे कंचा क्षीर रे आपण कदळी चकोटी एवं सेथिरे मिश्री मिसाई आपण भगवान सूर्य नारायण को अर्पण करंतु शुभ रंग हिसाब रे धळा सबुज नील रंग को व्यवहार करंतु संख्या हिसाब रे नंबर 6 को व्यवहार करंतु मिथुन राशि विभिन्न सूत्र रो आय रो आपण को अभिवृद्धि घटिबो आज जो संक्रांति रे रवि चलन होई चंती एहा आपण पई अत्यंत शुभप्रद रहिबो पारिवारिक जीवन आपण को पई सुखपूर्ण रहिबो शेयर मार्केट रे किंबा कोनोसी आपण को पॉलिसी बा बीमा रे आपण अर्थ विनियोग कले एहा आपण को पई लाभप्रद रहिबो जे कोनोसी कार्यर प्रारंभ को बा अयम आरंभ को आज दिन रे करंतु निश्चय आपण पई हा शुभप्रद हेबो दाम्पत्य जीवन सुखपूर्ण रहिबो कोनोसी कार्य अधाधुरा करथिले ताकु सारिबा पई प्रयास करंतु दिनटी शुभप्रद हेबो आपण को पई शुभ रंग सबुज नीलो एवं गोलापी एही रंगर वस्त्र व्यवहार करंतु शुभ संख्या हिसाब रे नंबर 5 एवं 6 को व्यवहार करंतु अधिक शुभ फल प्राप्ति पई आज भगवान सूर्य नारायण को प्रणाम करंतु एवं विशेष करी आपण गोटे तंबा ढाळ रे आपण किछि चंदन सुवासित चंदन श्वेत चंदन को घोरी सेतिरे मिसाई सूर्य को जलार्घ्य अर्पण करंतु जहां भी बाधा विघ्न रहिछे दूरीभूत हे कर्कट राशि आज मानसिक शांति आपण लाभ करिवे पूर्वर किछि मन अशांत थिले व्यग्र थिले ताहा दूरीभूत हेबो मानसिक शांति मिलिबो पारिवारिक जीवन सुखप्रद हेबो आपण आज दिन कर्म तत्परता आपणकर बढ़ी जीवो विशेष करी महिला मानक पई दिनटी अति आनंद उल्लास सहित अतिवाहित हेबो कोनोसी नूतन बंधुक सहित आपणकर भेट बा नूतन बंधुक सहित परिचय आज हबार जोग रहिछि पारिवारिक जीवन आपण पई सुखपूर्ण रहिबो पूर्वाह्न समय रे आपण धार्मिक कार्य रे निजको नियोजित रखि आत्मशांति पाइबे अपराह्न समय रे दूर यात्रा करिबा किछि शॉपिंग करिबा बा भ्रमण करिया पई आपण दूर को जाई पारंती आपण पई शुभ रंग धळा लाल एवं गोलापी एही रंगर वस्त्र व्यवहार करंतु शुभ संख्या हिसाब रे नंबर 2 एवं 3 को व्यवहार करंतु अधिक शुभ फल प्राप्ति पई आपण बेल रे छेना पकाई छेना एवं बेल को आपण भल भाव रे कदळी चकोटी पोणा करी सूर्य नारायण को अर्पण करंतु एवं निरोगी पई प्रार्थना करंतु मन प्रसन्नता पई प्रार्थना करंतु कॉन्फिडेंस लेवल बढ़िया पई आत्मविश्वास बढ़िया पई प्रार्थना करंतु निरोगी हवा पई प्रार्थना करंतु निश्चय शुभ फल प्राप्ति करिवे सिंह राशि आयर सूत्र आपण को पई अत्यंत शुभप्रद रहिछि विभिन्न सूत्र रो आपण आय करिवे व्यवसाय वाणिज्य करथवा व्यक्ति विशेषकर व्यवसायिक उन्नति हेबो कोनोसी सोशल कार्य करी आपण आज दिन रे आत्मसुप्ति आत्मतृप्ति अनुभव करिवे पारिवारिक जीवन सुखप्रद हेबो आज दिन रे आपण किछि नूतन कार्य को ग्रहण कले आहा आपण को पई शुभप्रद रहिछि संतान को कार्यकलाप को नै सामान्य चिंतित होई परंती पारिवारिक जीवन सांसारिक जीवन भल रे बितिबो आपण को पई शुभ रंग लाल हळदी एवं कमला एही रंगर वस्त्र व्यवहार करंतु शुभ संख्या हिसाब रे नंबर 1 एवं 3 को व्यवहार करंतु अधिक शुभ फल प्राप्ति पई
ଆପଣଙ୍କ ନିଜ ରାଶିର ଅଧିପତି ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କୁ ଆଜି ପ୍ରଣାମ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ। ଏକ ତମ୍ବା ଢାଳରେ ଆପଣ ପୂର୍ବରୁ ଯେଉଁ ବେଲପଣା ଏବଂ କଦଳୀକୁ ଆପଣ ଚକଟି ରଖିଛନ୍ତି, ମିଶ୍ରିବା ଆପଣଙ୍କର ମିଷ୍ଟାନ୍ନ ପକାଇ ବା ଗୁଡ଼ ପକାଇ ଆପଣ ଭଲ ଭାବରେ ପଣା କରିଛନ୍ତି, ସେ ପଣାକୁ ଗୋଟେ ତମ୍ବା ଢାଳରେ ଆପଣ ଭରି ଭଗବାନ ସୂର୍ଯ୍ୟଙ୍କୁ ଉଦ୍ଦେଶ୍ୟରେ ଆପଣ ସେଇ ପଣାକୁ ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ ଏବଂ ଗୋଟିଏ ଲାଲ ମନ୍ଦାର ଫୁଲ ପଣା ଦେଇସାରିବା ପରେ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ପାଇଁ ଆଗାମୀ ନବବର୍ଷ ଭଲରେ ବିତିବ ଏବଂ ଆପଣ ସ୍ୱାସ୍ଥ୍ୟବାନ ନିରୋଗୀ ହେବେ, ମନ ଆପଣଙ୍କ ପ୍ରସନ୍ନ ରହିବ। କନ୍ୟା ରାଶି, ପୂର୍ବରୁ କିଛି ମାନସିକ ଦୁଶ୍ଚିନ୍ତା ଥିଲେ ତାହା ଆଜି ଦୂରୀଭୂତ ହେବ। ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଆନନ୍ଦ ଉଲ୍ଲାସ ପ୍ରଦାନ କରିବ। କୌଣସି ଦ୍ରବ୍ୟ ହଜିଯାଇଥିଲେ ବା ତାକୁ ହଜାଇଥିଲେ ତା'ର ସନ୍ଧାନ ପାଇବେ। ଆଜି ଦିନରେ ଭାଇ ଭଉଣୀଙ୍କ ଠାରୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହେବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କଥାକୁ ନେଇ କିଛିଟା ମତ ପାର୍ଥକ୍ୟ ଦେଖାଦେଇପାରେ। ଓଭରାଲ୍ ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କଲେ ବା ଦୂରଯାତ୍ରା ପାଇଁ ଚିନ୍ତା କଲେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, କମଳା ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ବ୍ୟବହାର କରନ୍ତୁ। ଆଜି ପବିତ୍ର ପଣା ସଂକ୍ରାନ୍ତି ହୋଇଥିବାରୁ ଭଗବାନ ସୂର୍ଯ୍ୟଙ୍କୁ ପ୍ରଣିପାତ କରନ୍ତୁ, ପ୍ରଣାମ କରନ୍ତୁ। ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆଜି ଦିନରେ ଆପଣ କିଛି ଗୋଟିଏ ତମ୍ବା ଢାଳରେ କିଛି ମିଶ୍ରିତ ଜଳରେ ମିଶ୍ରିକୁ ଭଲ ଭାବରେ ମିଳାଇ ଦେଇ ମିଶ୍ରିତ ଜଳ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ତୁଳା ରାଶି, କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ପାରିବାରିକ ଜୀବନରେ ଯେଉଁ ବାଧା ବିଘ୍ନ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଆଜି ଦିନରେ ଆପଣ ଧର୍ମପରାୟଣ ହେବେ, ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିବେ, ଦେବାଳୟ ଆଦି ସ୍ଥାନକୁ ଆପଣ ଗମନ କରିବେ, ଭଗବାନଙ୍କୁ ପ୍ରଣିପାତ କରି ମାନସିକ ଶାନ୍ତି ପାଇବେ। ତୁଳା ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ କମଳା। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଜି ଦିନରେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରନ୍ତୁ। ଆପଣଙ୍କ ରାଶି ପାଇଁ ଏକାଦଶ ସ୍ଥାନର ଅଧିପତି ହେଉଛନ୍ତି ରବି, ତେଣୁ ଆପଣ ସୂର୍ଯ୍ୟ ଭଗବାନଙ୍କୁ କିଛି ପଣା ଆପଣ ସେଥିରେ ଆପଣଙ୍କର କଦଳୀ, ଆପଣଙ୍କର ବେଲ ଏବଂ କିଛି ବୁନ୍ଦି ଆକୁ ଭଲ ଭାବରେ ଚକଟି ପଣା କରି ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବଂ ଏହା ସହିତ ଯଦି ପାରିବେ ଛୋଟ ପିଲାମାନଙ୍କୁ ସେଇ ପ୍ରସାଦ ପଣାକୁ ଆପଣ ଖାଇବାକୁ ଦିଅନ୍ତୁ ବା ପିଇବାକୁ ଦିଅନ୍ତୁ। ଦେଖିବେ ନିଶ୍ଚୟ ଦିନଟି ଆପଣଙ୍କର ଭଲରେ ବିତିବ। ବିଛାରାଶ୍ର ବ୍ୟକ୍ତିଙ୍କର ପୂର୍ବରୁ ଯାହା ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଦିନଟି ଆନନ୍ଦ ଉଲ୍ଲାସର ସହିତ ଅତିବାହିତ କରିବେ। ପରିବାର ଲୋକଙ୍କ ଗହଳରେ, ପରିବାର ସଦସ୍ୟଙ୍କ ଗହଳରେ ଦିନଟି ସୁଖରେ ବା ଭଲରେ ବିତିବ। ପାରିବାରିକ ଜୀବନରେ ଥିବା ସମସ୍ତ ସମସ୍ୟାର ଆଜି ସମାଧାନ ଘଟିବ। ଘରକୁ କୌଣସି ନୂତନ ପ୍ରସ୍ତାବ ବା କିଛି ଶୁଭ ସମାଚାର ବିଛାରାଶ୍ର ବ୍ୟକ୍ତିଙ୍କର ଆସିପାରେ। ବନ୍ଧୁ ଦର୍ଶନ ସହିତ ବନ୍ଧୁଙ୍କ ଠାରୁ ଶୁଭ ଖବର ପାଇବେ। ସନ୍ତାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ଦିନ ଭଲ ଯାଉଥିବାରୁ ମନ ପ୍ରସନ୍ନ ରହିବ ଏବଂ ଅପରାହ୍ନ ସମୟରେ ଦୂରଯାତ୍ରା, କୌଣସି ସପିଂ ବା ବନ୍ଧୁଙ୍କ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ପଣା ଭୋଗ କରନ୍ତୁ। ଏହା ସହିତ ଆପଣଙ୍କ ରାଶ୍ୟାଧିପତି ମଙ୍ଗଳ ହୋଇଥିବାରୁ ମଙ୍ଗଳଙ୍କୁ ଆରାଧ୍ୟ ଭଗବାନ ମହାବୀରଙ୍କୁ, ହନୁମାନଙ୍କୁ ଆଜି ପ୍ରଣିପାତ କରନ୍ତୁ। ତାଙ୍କ ନିକଟରେ ମଧ୍ୟ ଆପଣ କିଛି ପଣା ନୈବେଦ୍ୟ ସୂତ୍ରରେ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ନିଶ୍ଚୟ ପାଠ କରନ୍ତୁ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷ ଧାର୍ମିକ ମନା ହେବେ। ଧର୍ମପରାୟଣ ହୋଇ ବା ଧାର୍ମିକ ପରାୟଣ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ପ୍ରାତଃ ସମୟରେ ଦେବଦର୍ଶନ ସହିତ ଭଗବାନଙ୍କ ପୂଜା ଆରାଧନାରେ ଆପଣ ନିମଗ୍ନ ରହିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ଅର୍ଥରାଶି ବକେୟା ପଡ଼ିଥିଲେ ବକେୟା ଅର୍ଥରାଶିକୁ ଫେରସ୍ତ ପାଇବେ। କୌଣସି ନୂତନ ଭୂମି, ଜମି ବା ଗୃହ ନିର୍ମାଣ ବା କ୍ରୟର ବିଚାର ମନକୁ ଆପଣଙ୍କର ଆସିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। କର୍ମର ଯେଉଁ ଚାପ ରହିଛି ବା ବ୍ୟସ୍ତତା ପୂର୍ବରୁ ରହିଥିଲା ସେ ଚାପ ଏବଂ ବ୍ୟସ୍ତତା ଠାରୁ ଆଜି ଦୂର ରହିବେ, ମାନସିକ ଶାନ୍ତି ଲାଭ କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ହଳଦୀ, ଗୋଲାପୀ ଏବଂ ଲାଲ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ।
ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ପବିତ୍ର ପଣା ସଂକ୍ରାନ୍ତି ହୋଇଥିବାରୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ ରାଶିଠାରୁ ଭାଗ୍ୟ ସ୍ଥାନର ଅଧିପତି। ଭାଗ୍ୟର ଅଭିବୃଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଯଦି ପାରିବେ ତାହେଲେ ତମ୍ବା ଢାଳରେ ଆପଣ ପଣାକୁ ଭରି ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ ଆପଣ ପଣାକୁ ଆପଣ ଅର୍ଘ୍ୟ ହିସାବରେ ପ୍ରଦାନ କରନ୍ତୁ ଏବଂ ଏହା ସହିତ ପଣାରେ ନିଶ୍ଚୟ ଗୁଡ଼ ମିଶ୍ରିତ କରି ଗୁଡ଼ ମିଶ୍ରିତ ପଣାକୁ ବେଲ କ୍ଷୀର ଗୁଡ଼ ଛେନାକୁ ଭଲ ଭାବରେ ମିଶ୍ରିତ କରି ଆପଣ ସୂର୍ଯ୍ୟନାରାୟଣଙ୍କୁ ନୈବେଦ୍ୟ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷ ସାମାଜିକ କାର୍ଯ୍ୟ ପ୍ରତି ଆଗଭର ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସ୍ପଷ୍ଟ କଥା କହି ବା ଅପ୍ରିୟ ସତ୍ୟ କଥା କହି ବେଳେବେଳେ ଅସୁବିଧାରେ ପଡ଼ିପାରନ୍ତି, ଜଗି ରଖି ଚଳନ୍ତି। ଆଜି ଆପଣ ଧର୍ମପରାୟଣ ହେବେ, ଧାର୍ମିକ କାର୍ଯ୍ୟ ପ୍ରତି ଆପଣ ଆଗ୍ରହ କରିବେ। ପ୍ରାତଃ ସମୟରେ ମନ୍ଦିରରେ ଭଗବାନଙ୍କୁ ଦର୍ଶନ, ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ ତଥା ବୃନ୍ଦାବତୀ ମୂଳରେ ଆପଣଙ୍କୁ ପ୍ରଣାମ କରି ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭ ରହିଥିବାରୁ ଦଳୀୟ କର୍ମୀଙ୍କର ଆସ୍ଥାଭାଜନ ହୋଇପାରିବେ। ଆଜି ଦିନରେ ବିଦ୍ୟାର୍ଥୀମାନେ ମଧ୍ୟ ପଢ଼ାପଢ଼ିରେ ମନୋଯୋଗ କରିବେ ଏବଂ ଭଲ ପଢ଼ାପଢ଼ି ମଧ୍ୟ କରିବେ। ଆପଣଙ୍କର ପାରିବାରିକ ଜୀବନ ମୋଟାମୋଟି ସୁଖମୟ ହେବ। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି, ଶନିଙ୍କ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ହନୁମାନ। ହନୁମାନଙ୍କର ଆଜି ଜୟନ୍ତୀ, ତେଣୁ ସୁନିଶ୍ଚିତ ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଭଗବାନ ହନୁମାନଙ୍କ ନିକଟରେ ଆପଣ ପଣା ଭୋଗ କରି ଅର୍ପିତ କରନ୍ତୁ ବା ଅର୍ପଣ କରନ୍ତୁ, ତାକୁ ପ୍ରସାଦ ରୂପରେ ପାଆନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ଏହା ସହିତ ଭଗବାନ ସୂର୍ଯ୍ୟଙ୍କୁ ମଧ୍ୟ ପ୍ରଣାମ କରନ୍ତୁ। ସୂର୍ଯ୍ୟଙ୍କୁ ମଧ୍ୟ ଆପଣ ପଣା ଭୋଗ କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଜୀବନରେ ତାହା ଦୂରୀଭୂତ ହେବ। ଶୁଭରଙ୍ଗ ହିସାବରେ ଆପଣ ଆଜି ଦିନରେ ସବୁଜ, ନୀଳ, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପରିବାରର ଭାଇ ଭଉଣୀଙ୍କ ସହିତ ମନ ନେଇ ଆପଣ ଚଳିବେ। ପୂର୍ବରୁ ପାଖ ପଡ଼ୋଶୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଥିଲେ ତାହା ଦୂରୀଭୂତ ହେବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଆପଣଙ୍କର ଦୃଢ଼ୀଭୂତ ହେବ। ଆଜି ଦିନରେ ହଜିଯାଇଥିବା କୌଣସି ଦ୍ରବ୍ୟର ଆପଣ ସନ୍ଧାନ ପାଇବେ। ଆପଣଙ୍କ ମନରେ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ଭାବନା ଜାଗ୍ରତ ହେବ। ଆପଣଙ୍କ ରାଶ୍ୟାଧିପତି ହେଉଛନ୍ତି ଶନି ଏବଂ ଆପଣଙ୍କ ରାଶିଠାରୁ ସପ୍ତମେଶ ହେଉଛନ୍ତି ରବି, ତେଣୁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆଜି ଜଳରାଶି ଅର୍ପଣ କରନ୍ତୁ। ଶୁଭ ସଂଖ୍ୟା ହେଉଛି ଆପଣଙ୍କର 6 ଏବଂ 8 ଏବଂ ରଙ୍ଗ ହେଉଛି ସବୁଜ, ନୀଳ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ମୀନରାଶିର ବ୍ୟକ୍ତିବିଶେଷ ମନରେ ଦୟାଭାବ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଦିନଟିରେ ଦୟାଳୁ ହେବେ, ଆଧ୍ୟାତ୍ମିକ ମନା ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପ୍ରାତଃ ସମୟରେ ବା ସକାଳେ ଆପଣ କୌଣସି ମନ୍ଦିର କିମ୍ବା କୌଣସି ଧର୍ମାନୁଷ୍ଠାନ ସହିତ ଜଡ଼ିତ ହେବେ ବା ଦେବତାଙ୍କୁ ଦର୍ଶନ କରି ଆତ୍ମକୃପା ବା ଆତ୍ମତୃପ୍ତି ଲାଭ କରିବେ। ଆଜି ଦିନରେ ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ଆନନ୍ଦ ବ୍ୟକ୍ତ କରିବେ। ପୂର୍ବରୁ କୌଣସି ଶୁଭ ସମ୍ବାଦ ଅଟକି ରହିଥିଲେ ବା ଶୁଭ ସମ୍ବାଦର ଆଶା କରିଥିଲେ, ଆଜି ଦିନରେ କିଛି ନା କିଛି ଶୁଭ ସମ୍ବାଦ ଆପଣ ପାଇବେ। ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ହଳଦୀ ରଙ୍ଗ ବହୁତ ଭଲ, ତେଣୁ ହଳଦିଆ ରଙ୍ଗର ବସ୍ତ୍ର, କମଳା ରଙ୍ଗର ବସ୍ତ୍ର, ଲାଲ ବା ଖଇର ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ସଂଖ୍ୟା ହିସାବରେ 3 ଏବଂ 5କୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ତେବେ ଆସନ୍ତୁ ଆପଣମାନେ ଅଡ଼ିଓ ମେସେଜରେ ଯେଉଁ ପଠାଇଛନ୍ତି ଆପଣଙ୍କର ସମସ୍ୟା, ତାର କ'ଣ ସମସ୍ୟା ରହିଛି ଏବଂ କ'ଣ ସମାଧାନ ଆମେ କରିବା ତାକୁ ଦେଖିବା। ଦେଖିବା ଅଡ଼ିଓ କ୍ୱାଲିଟି କାହା ପାଖରୁ ଆସିଛି ବା ଅଡ଼ିଓ ମେସେଜଟି କିଏ ପଠାଇଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ପଟ୍ଟନାୟକ। ମୋର ଜନ୍ମ ହେଉଛି 1997 ଆଉ 27 ତାରିଖ ସେପ୍ଟେମ୍ବର ମାସ, ଆଉ ମୋର ଜନ୍ମ ସମୟ ହେଉଛି 7:30 ସନ୍ଧ୍ୟା। ଆଉ ମୁଁ ଜାଣିବାକୁ ଚାହୁଁଛି କି ମୋର ବାହାଘର ବିଷୟରେ କିଛି ଜଣା ପଡ଼ିପାରିବ କି। ନିଶ୍ଚୟ ଶୁଭଲକ୍ଷ୍ମୀ, ଆପଣଙ୍କର ଜାତକ ଯାହା ମୁଁ ଦେଖୁଛି 9/4 ଅଶ୍ଳେଷ୍ୟା ନକ୍ଷତ୍ର କର୍କଟ ରାଶି, ଏଣୁକରି 9/4 ମେଷ ଲଗ୍ନ ଶନିବାର ଦିନ ଜନ୍ମଗ୍ରହଣ କରିଛନ୍ତି। ଜାତକର ପ୍ରଶ୍ନ ରହୁଛି ବିବାହ ସମ୍ପର୍କିତ। ବିବାହର ଅଧିପତି ହେଉଛନ୍ତି ଜାତକରେ ସପ୍ତମେଶ ଶୁକ୍ର, ଯିଏ ତୁଳାର ଅଧିପତି, ସ୍ୱସ୍ଥାନରେ ସଗୃହୀ ରହିଛନ୍ତି, ତେଣୁ ବିବାହ ତଥା ବୈବାହିକ ଜୀବନ
ए जातकरे मोटामोटी भलो रही छि कोनो असुविधा नाही तबे विवाह रो जदि आमे समय देखिबा विवाह सामान्य विलंब होउछि एवं जो प्रस्ताव गुडी को आसुछि प्रपोजल गुडी को आसुछि ता स्थिर होइ पारु नाही कारण जातकरे अष्टम रे मंगल रही विवाह को विलंब करुछन्ति तलो जदि निर्दिष्ट भाव रे विवाह रो समय सीमा देखिबे बेसी विलंब नो हो 2025 मस्या आद्य ठार अर्थात 25/1/2025 रु 27/7/2025 पूर्वरु 27 जुलाई 2025 पूर्वरु विवाह कार्य स्थिरीकृत हेबो घर ठारु दक्षिण दिग किंबा दक्षिण पूर्व अग्निकोण रे विवाह स्थिरीकृत हेबो जेउटी विवाह स्थिरीकृत हेबो घर को लागी बा से पिलार घर को लागी गोटे छोटिया जलाशय जेम जलर उत्स पाखरे नदी हौ बा नदी हेल तो बृहत होइगला नदी हौ बा छोटो गाड़ियाटिए हौ कूपटिए बा कूटिए हौ बा टिबेलटिए हौ घर पाखरे बा घर आगे थिबो एभली स्थान रे विवाह रहबो एवं घर को लागी कोनसी गोटे सरकारी कार्यालय जेमती ग्राम पंचायत ऑफिस हला किंबा गोटे अन्य कोनसी आपनकर ऑफिस हला गोटे सरकारी कार्यालय एभली बा ग्राम पंचायत ऑफिस एभली घर पाखरे मध्य रहिथि आशा करूछि प्रश्नर उत्तर पाई सारिछंती प्रतिकार पई जदि आमे देखिबा ताले केवल आपण गोटे जदि पारिबे अनंतमूल वृक्ष मंगलंग वृक्ष जितु मंगल दोष रहिछि अनंतमूल वृक्ष कुंड रे लगाई लाल मंदार फूल दे प्रत्येक दिन पूजा करंतु एवं एहा सहित आपण जदि पारिबे ताहाले मंगलंकर बा मंगल दोषर प्रभाव को खंडन करिया पई आपण गोटे सिद्ध मंगल जंत्र एवं सिद्ध कात्यायनी देवी को जंत्र ठाकुर घर रखी पूजा करंतु निश्चय शुभ फल प्राप्ति करिवे सौभाग्य प्राप्ति करिवे तबे हां दर्शक बंधु आपणक जीवन रे जदि अनुरूप भाव रे किछि समस्या रहिछि समस्या रो समाधान पई आपण आग्रही थांती ताले आम निकट को व्हाट्सएप ऑडियो वॉइस एसएमएस करि परिबे जन्म समय तारीख स्थान एवं प्रश्न आपण पचारी आपण मानकर समस्या रो समाधान पाई परिबे।